ଅଗଷ୍ଟ 13, 14, 15 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ କହିବା ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ଏବଂ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା। ହଁ ଆଜ୍ଞା, ମୁଁ ହେଉଛି କଳାକାର ସାମନ୍ତରାୟ, ଆପଣ ଦେଖିଛନ୍ତି ଗୋଜରେ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ତାହେଲେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ବାଂଲାଦେଶ ଉପକୂଳକୁ ଲାଗିକି ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଥାଏ, ତାହା ଲଘୁଚାପ ପରିଣତ ହୋଇସାରିଛି, କିନ୍ତୁ ଏବେ ୱେଲମାର୍କ ଲୋ ପ୍ରେସର ପରିଣତ ହେବାର ସମ୍ଭାବନା ରହିଛି। ଆଜି ରାତି ସୁଦ୍ଧା ଏହା ପରିଣତ ହୋଇଯିବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ମଧ୍ୟ ରୂପ ନେଇପାରେ। ଆଜି ହେଉଛି 12 ତାରିଖ, ତ ଆମେ 13, 14, 15 ପାଣିପାଗ ପୂର୍ବାନୁମାନ କରୁଛେ। ଯଦି କହିବା, 13 ତାରିଖ ଅପରାହ୍ନରୁ 16 ତାରିଖ ସକାଳ, ଅର୍ଥାତ୍ 13, 14, 15, 16 ତାରିଖ ସକାଳ ପର୍ଯ୍ୟନ୍ତ କହିବା, ପାଖାପାଖି 10ରୁ 12ଟି ଜିଲ୍ଲାରେ ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ରହିଛି। 45ରୁ 65 କିଲୋମିଟର ପବନ ହୋଇପାରେ। 200 ମିଲିମିଟରରୁ ଆରମ୍ଭ କରିକି 300, 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିପାରେ। ସେସବୁ ଜିଲ୍ଲା ଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି ଏବଂ ତା ସହିତ କହିବା ଦେଓଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଏବଂ କେଉଁଝର। ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା, ପ୍ରବଳ ଉତ୍ପଳ ବର୍ଷା 13 ତାରିଖରୁ ଆରମ୍ଭ କରିକି 16 ତାରିଖ ସକାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ। ଏବଂ ସର୍ବାଧିକ ବର୍ଷା ଯଦି କହିବା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା, 350 ମିଲିମିଟର 400 ମିଲିମିଟର ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ଏବଂ ଝାଡ଼ଖଣ୍ଡରେ ଯଦି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ଝାଡ଼ଖଣ୍ଡ ଉପରେ ବର୍ଷା ରହିବ, ପଶ୍ଚିମବଙ୍ଗ ଉପରେ ବର୍ଷା ରହିବ। ଏହାର ପ୍ରଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଏବଂ ଜଳକା ଏବଂ ଶାଳନ୍ଦୀ ନଦୀରେ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତ ସତର୍କ ରୁହନ୍ତୁ ଉତ୍ତର ଓଡ଼ିଶାବାସୀ। ନିଶ୍ଚିତ ଭାବରେ ଏକ ଲଘୁଚାପ ପ୍ରଭାବରେ ବଡ଼ ବର୍ଷା ସହିତ ବଡ଼ ବନ୍ୟା ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତା ସହିତ ଯଦି କହିବା, 15 ତାରିଖ, 16 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଉତ୍ତର ଛତିଶଗଡ଼ ମଧ୍ୟ ଏ ଲଘୁଚାପ ଯାଇପାରେ। ଏହାର ପ୍ରଭାବ ଉତ୍ତର ଛତିଶଗଡ଼ରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ମହାନଦୀର ଉପରମୁଣ୍ଡରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ମହାନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ଏହାର ଗତିପଥ ଯଦି କହିବା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରହିବାର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କହିବା, ଆଉ ଏକ ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଅର୍ଥାତ୍ 15, 16, 17, 18, ଅର୍ଥାତ୍ ଆଗାମୀ ଯେଉଁ 15, 16, 17 ମଧ୍ୟ ରହିଛି, ଦକ୍ଷିଣ ବାଂଲାଦେଶ ପାଖରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ପୁଣି ଏକ ଲଘୁଚାପ କ୍ଷେତ୍ର ସେହି ଅଞ୍ଚଳରେ ସୃଷ୍ଟି ହୋଇପାରେ। ଧୀରେ ଧୀରେ ଏହା ମଧ୍ୟ ଅବପାତ ମଧ୍ୟ ରୂପ ନେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଏଭଳି ସମ୍ଭାବନା ସୃଷ୍ଟି ହୁଏ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ପୁଣି ସେଇ ମଧ୍ୟ 15ରୁ 19 ମଧ୍ୟରେ ଓଡ଼ିଶା ଦେଇ ଆଉ ଏକ ଲଘୁଚାପ କ୍ଷେତ୍ର ଯିବାର ସମ୍ଭାବନା ଅଛି। ପ୍ରବଳ ଉତ୍ପଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତ ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଦେଖିବା, ଯଦି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।